ପୁରୀରେ ଯୋଉ ଆସିଥିଲେ ମହାପୁରୁଷ ସିଏ ବି କହିଲେ, ଆଉ ଏ ବୁଢୀ ମା ଜଣକ ବି କହିଲେ, ଶେଷ ସମୟରେ ଦେଖା ହବ, ତାର ଅର୍ଥଟା କଣ? ତାପରେ ଆଉ ଜଣେ ଆସିଥିଲେ ଜଗାବଳିଆ, ଦୁଇ ଜଣ ଆସିଥିଲେ କଣ ନିର୍ଦ୍ଦେଶ ଆସିଲା ମୁଁ କହିବେନି ଆପଣଙ୍କୁ ନିର୍ଦ୍ଦେଶ ଆସିଲା କେମିତି କଣ ଆସିଲା ନିର୍ଦ୍ଦେଶ? ଆମର 300 ଭକ୍ତ 300 ଭକ୍ତର ଅର୍ଥ ଅଛି ଅର୍ଥ କଣ? ଆମେ ସେଦିନ ଶୋଇଛୁ, ଗୋଟେ ଲାଇଟ୍ ଆସିଲା ପରେ ମୁଁ ମୁମ୍ବାଇ ଲୋକ ସେ। ନମସ୍କାର, ଜୟ ଜଗନ୍ନାଥ। ତେବେ ଯାହା ଆମେ ଆଗରୁ ମଧ୍ୟ କହିଥିଲୁ, 2023ର ଶେଷ ପର୍ଯ୍ୟାୟରେ ଆମେ ଆପଣଙ୍କୁ ବାରମ୍ବାର ଭିଡ଼ିଓ ମାଧ୍ୟମରେ କହୁଥିଲୁ ଯେ କି 2024 ହେଉଛି ଗୁପ୍ତ ଭକ୍ତମାନଙ୍କର ବର୍ଷ। 2024 ଅନେକ କିଛି ଗୁପ୍ତ ଭକ୍ତ ସାମ୍ନାକୁ ଆସିବେ। ତେବେ ପ୍ରଥମ ଥର ପାଇଁ ଦେଖନ୍ତୁ ଗୁପ୍ତ ଭକ୍ତଙ୍କୁ, ଠିକଣା ଆମେ କହିପାରିବୁ ନାହିଁ, ଆମକୁ କିଛି ଇନଷ୍ଟ୍ରକ୍ସନ୍ ମିଳିଛି ଠିକଣା ଡିସ୍କ୍ଲୋଜ୍ ନ କରିବା ପାଇଁ, କେଉଁ ଜାଗାରେ ଆମେ ବସିଛୁ ସେଇଟା ମଧ୍ୟ କହିପାରିବୁ ନାହିଁ। ତେଣୁ ଆପଣମାନେ ବୋଧେ ଭୁଲ ବୁଝିଥିବେ ଆମକୁ, ଦୟାକରି ଆମକୁ ଭୁଲ ବୁଝିବେନି, ଠିକଣା ଆମେ କହିପାରିବୁନି। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଜଣେ ଗୁପ୍ତ ଭକ୍ତ, ଧ୍ରୁବ ମଣ୍ଡଳ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଜୟ ଜଗନ୍ନାଥ। ତେବେ ପୁରୀରେ ଗୋଟେ ଟିମ୍ ଆସିଥିଲା, ଆପଣଙ୍କୁ ସାକ୍ଷାତ କରିଥିଲା, କ'ଣ କହିବେ ସେ ବିଷୟରେ? ପୁରୀ ଜଣେ ସେ ଆସିଥିଲେ, ତାଙ୍କୁ ମୁଁ ଅବଶ୍ୟ ଚିହ୍ନିନି, ସେ ବଡ଼ ଭକ୍ତ ଜଣେ କି ଠାକୁର, ମୁଁ ବି ସେ କଥା କହିପାରିବିନି। ହାଇଟ୍ ଦେଖିବାକୁ 5-6 ଫୁଟ ଉପରେ। ଆଚ୍ଛା। ସିଏ ଆସିଲେ, ମୋତେ ଆସି ଠିଆ ହେଲେ ସେ ପାଖରେ, ଠିଆ ହେଇକରି କହିଲେ, ଆରେ ତୁ ଏଇଠି ଅଛୁ? ମୁଁ କହିଲି ହଁ, ମୁଁ ତ ଆପଣଙ୍କୁ ଚିହ୍ନିନି, ନା ମୁଁ ପୁରୀରୁ ଆସିଛି। ତାପରେ ମୋତେ ସେ କୁଣ୍ଢେଇକି କାନ୍ଦିଲେ, କାନ୍ଦିବା ପରେ ସେ ମୋତେ କହିଲେ, ସେସବେଳେ ଦେଖା ହବ। ମୁଁ କହିଲି କ'ଣ ସେସବେଳେ ଦେଖା ହେବି? ନା ତୁ ଜାଣିପାରିବୁନି, ମୋତେ ମୁଁ ଆସିବି ଆଉ ଥରେ, ଶେଷ ସମୟରେ ଆସିବି, ସେଥିରେ ଦେଖା ହେବି। ସେ ଆପଣ କହିଲେ ଯାଇକି ତୁ ଜାଣିପାରିବୁ ନାହିଁ, ମୁଁ ଆଉ ଥରେ ଆସିବି। ତାପରେ ସେ ମୋତେ ଦେଖା ହବ, ମୋତେ ଆସି ସେ କହିଲେ, ଏ ପତିତ ପାବନ ବାନାର ଘରେ ମାରିବୁ ଲଗେଇ। ସେ ଆପଣଙ୍କ ପାଇଁ ଗୋଟେ ପତିତ ପାବନ ବାନା ବି ଆଣିଥିଲେ? ଆଚ୍ଛା। ତାପରେ ଏଇଟା ଏଇଟା କେବେକା କଥା? ଏଇଟା ହଉଛି 15 ବର୍ଷ ହେଇଯିବ, 15-20 ବର୍ଷ ଖଣ୍ଡେ କଥା ହେଲା। ଆଚ୍ଛା। ଆଉ ଜଣେ ବାବା ସେମିତି ଆସିଲେ, ଆମେ ଦୁଇ ଜଣ ଗୋଟେ ପିଢ଼ାରେ ଠିଆ କରିକି ଆମ ପୂଜା କଲେ, ପୂଜା କରିକି ଭୋଗ ନେଇକି ସେ ଚାଲିଲେ। କୋଉଠୁ ଆସିଥିଲେ ସେ? କୋଉଠୁ ଆସିଲେ ମୁଁ କହିପାରିବିନି। ଆପଣ ତ ପ୍ରଶ୍ନ କଲେ ନା, ଆପଣ କୋଉଠି ଆସିଛନ୍ତି ଏମିତି? ସେ କହିଲେ ମୁଁ ଏଇ ତ ନେମାଳୁରୁ ଆସୁଛି, ଏମିତି ଯିବା ଆସିବା କରୁଛି ସବୁବେଳେ। ଆଚ୍ଛା। ତାପରେ ଆଉ ଜଣେ ଆସିଥିଲେ, ଜଗାବଳିଆ ଦୁଇ ଜଣ ଆସିଥିଲେ, ଜଗାବଳିଆ ସିଏ ଆସିଥିଲେ, ଲୁଗା ଖଣ୍ଡେ ମାନେ ଆଣ୍ଠୁ ଲୁଚୁନି, ଦୁଇ ଜଣ ଆସିଲେ, ଜଣେ ବାଡ଼ି କାନ୍ଧରେ ପକେଇଛନ୍ତି, ବୁଜୁଳା ଗୋଟେ ବାନ୍ଧିଛନ୍ତି। ତାପରେ ଖୋଜି ଆସେ, ପଚାରିଲେ ମୋତେ ବହି କଥା ପଚାରିଲି, ମାଳିକା ଉପରେ ପଚାରିଲି, ପଚାରିବା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି? ନା ଆମେ ଆସୁ ଛତିଆରୁ। ଛତିଆରୁ? ଛତିଆବଟ। ବୋଲେ ଆପଣ ନାଁ କ'ଣ? ସେ କହିଲେ ମୋ ନାଁ ହେଉଛି ରଘୁନାଥ, ଆଉ ଜଣେ ନାଁ ଗୋଟେ କ'ଣ କହିଲେ ସେଇଟା ମୋର ମନେ ନାହିଁ ଆଉ। ଆଚ୍ଛା। ତେଣୁ ପ୍ରଥମେ ବଡ଼ ଯିଏ ମୋଟା ହେଇକି ସେ କହିଲେ ମୁଁ ହେଉଛି ରଘୁନାଥ। ମୁଁ କହିଲି ମହାତ୍ମା ମୋତେ କୁଣ୍ଢେଇ ପକେଇଲେ, କୁଣ୍ଢେଇକି କହିଲେ ସେ ଦର୍ଶନଟା କରୁଛୁ? ମୁଁ କହିଲି କେଉଁ ଦର୍ଶନ? ଜ୍ୟୋତି ଦର୍ଶନ କରୁଛୁ? ମୁଁ କହିଲି ସିଏ ପୁରା ଆମର ଜ୍ୟୋତି ଦର୍ଶନ ହେଉଛି ମୁଖ୍ୟ, ସବୁଦିନ ସେ ଜ୍ୟୋତି ଦର୍ଶନ କରାଯାଏ, ସେ ସାଧନା ଆପଣ କରିଛନ୍ତି? ହଁ, ସେ ସାଧନା କରିଛି 21 ଦିନ। ତାପରେ ସିଏ ଯିବା ପରେ ପରେ ଆଉ କିଛି ଦିନ ପରେ ଜଣେ ହାରାହାରି 3 ଫୁଟ ହାଇଟ୍ର ଜଣେ ବୁଢ଼ୀ ଆସିଲେ, ସେ ଲୁଗା ପିନ୍ଧିଛନ୍ତି, ଧଳା ଲୁଗା ପିନ୍ଧିଛନ୍ତି, ବାଡ଼ି ଖଣ୍ଡେ ଧରିଛନ୍ତି, ମୁଁ ଦୋକାନରେ ବସିଥାଏ, ମୋତେ ହାତରେ ମାଗିଲା ଭଳିଆ ସେ କହିଲେ। ମୁଁ କ'ଣ କହିଲି, ତାକୁ ଟଙ୍କାଏ ଦେଲି, କହିଲା ତୁ ଯେଉଁ କର୍ମ କରୁଛୁ ସେ କର୍ମ ଛାଡ଼ିବୁନି, ସେ କର୍ମ କରୁଥିବୁ। ମୁଁ କହିଲି କେଉଁ କର୍ମ? କହିଲେ ତୁ ଜାଣିନୁ କେଉଁ କର୍ମ କରୁଛୁ? ମୁଁ କହିଲି ହଁ କରୁଛି। ତାପରେ ସେ କବାଟକୁ 3 ଥର ସେ ସତ୍ୟ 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 3 ଥର କହିଲେ, କହିବା ପରେ କହିଲେ ହଁ ମୁଁ ଯାଉଛି ଥା। ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି? ନା ମୁଁ ପୁରୀରୁ ଆସିଛି, ଶେଷ ସମୟରେ ଦେଖା ହେବ। ତାପରେ ଚାଲିଲେ, ତାପରେ ମୁଁ ପଛରେ ବୁଲେଇକି ଅନେଇଲା ବେଳେ କେହି ନାହାନ୍ତି। ଦିନ ଠିକ ମେ ମାସ ମାନେ ଠିକ ଖରା ମାନେ 12:00-2:00 ଭିତରେ ଖରା ହବ। ମାନେ ଆପଣ କେତେ ସମୟ ପରେ ଆପଣ ତାଙ୍କୁ ବୁଲିକି ଅନେଇଲେ? ସେଇଠୁ ଓହ୍ଲେଇକିରି 5-3 ମିନିଟ ଭିତରେ ଦେଖିଲେ, ଏପଟେ ଦେଖିଲେ ନାହାନ୍ତି, କେପଟେ କେହି ନାହାନ୍ତି, କେହି ବି ନାହାନ୍ତି। ନା
ଯାହାକି ମାନେ ଜଣେ ସାଧାରଣ ମଣିଷ ଏତେ ଜୋରରେ ଉଭାନି ପାରିବ, ଉଭାନି ପାରିବନି। ପୁଣି ଦିନେ ଖରାବେଳ ମାନେ କେହି ନାହାନ୍ତି ରାସ୍ତାରେ, ସ୍ପିଡ୍ ବି ଏତେ ହବନି। ଠିକ କଥା, ବୟସ ହାରାରି ବୁଢ଼ି ତ ମାନେ ଏକଦମ ବୁଢ଼ି ବୋଲି କୁଆଡ଼େ ଗଲା ବୁଢ଼ି ଦେଖାଗଲି। ଆପଣ ଆଗରୁ କେବେ ଦେଖିଥିଲେ? ନା, ମୁଁ ଆଗରୁ କେବେ ଦେଖିନି, ଏବେ ଦେଖୁନାହାନ୍ତି? ଏବେ ବି ତାଙ୍କୁ ଦେଖୁନାହାନ୍ତି? ଲାଷ୍ଟ ଦେଖା, ଲାଷ୍ଟ ଦେଖା। ମତେ ଆଉ ଗୋଟେ କଥା କୁହନ୍ତୁ, ପୁରୀରେ ଯୋଉ ଆସିଥିଲେ ମହାପୁରୁଷ, ସିଏ ବି କହିଲେ ଆଉ ଏ ବୁଢ଼ୀ ମା ଜଣକ ବି କହିଲେ ଶେଷ ସମୟରେ ଦେଖା ହବ, ତାର ଅର୍ଥଟା କଣ? ମାନେ କଳିଯୁଗନ୍ତ, କଳିଯୁଗନ୍ତ ସମୟରେ ଦେଖା ହବ। ସେମାନଙ୍କର ଲୀଳା ଖେଳା କିଛି ଅଛି ଆପଣଙ୍କ ସହିତ? ଆଜ୍ଞା, ନାଇଁ ମୁଁ ଯାଇଥିଲି ଗୋଟେ ଜାଗାକୁ ସାକ୍ଷ୍ୟପାଳ, ସେଠି ପୋଥି ଦେଖା ହଉଛ, ସେ ଦେଖିଲେ। ଏ ବିଷୟରେ ମୁଁ ଆପଣ ପଚାରିଥାନ୍ତି, ସିଏ ଯେତେବେଳେ ଦେଖିଲେ ଯେ କି ଦେଖିକି ଆପଣଙ୍କୁ ବହୁତ ସମୟ ଲକ୍ଷ୍ୟ କଲେ, ସେ କହିଲେ ଯେ କି ପ୍ରଥମ ଥର ପାଇଁ ସେ ଏଭଳି ଗୋଟେ କୁଣ୍ଡଳୀ ଦେଖୁଛନ୍ତି ବୋଲି କହିଲେ, ମାନେ ସେ ଏମିତି କାହିଁକି କହିଲେ ଆପଣଙ୍କୁ? ମୁଁ ସେଇଟା ମୁଁ କହିପାରିବିନି, ସେ କାହିଁକି କହିଲେ କାହିଁ। ଆପଣଙ୍କ ଦ୍ୱାରା ବହୁତ କାମ ଅଛି, ଆର ଅର୍ଥଟା କ'ଣ? ବିନ୍ଦୁସାଗର, ବିନ୍ଦୁସାଗରରେ ସ୍ନାନ କରିବ, ଅନନ୍ତବାସଙ୍କୁ ଦର୍ଶନ କରିବ, କେଦାର ଗୌରୀ ଯିବ, କେଦାର ଗୌରୀରୁ ବାହାରିବ। ବାହାରିବ କେବେ? ବାହାରିବ କେବେ? ବାହାରିବ ସେ ଆପଣ ଦର୍ଶନ କଲେଣି? ମୁଁ ଯାଇଛି ଅନନ୍ତବାସ ଯାଇଛି, ମୋର ଲାଷ୍ଟ ଅଛି ଗୋଟେ ଖାଲି କେଦାର ଗୌରୀରେ, ଗୋଟେ ସବୁ ଜାଗାରେ ମୁଁ ଶାଢ଼ୀ ଦେଇସାରିଲିଣି, କେଉଁଠି ଆମର ସାରଳାଙ୍କୁ ଦେଇସାରିଲିଣି, ବିରଜାଙ୍କୁ ଦେଇସାରିଲିଣି, ବାଣପୁର ଭଗବତୀଙ୍କୁ ଦେଇସାରିଲିଣି, ତାପରେ ଆମର ଅଛି ଲାଷ୍ଟ ହେଉଛି ଏଠି ମଙ୍ଗଳା ବି ଦେଇଛନ୍ତି, ମଙ୍ଗଳା ଗୌରୀ ଗୌରୀ ମଣ୍ଡଳ। ଆଚ୍ଛା, କେଦାର ଗୌରୀଙ୍କୁ ବି ଆପଣ ଶାଢ଼ୀ ସଂଖ୍ୟା ସବୁ ଦିଆହବ କ'ଣ? ସେ କ'ଣ ନିର୍ଦ୍ଦେଶ ଆସିଲା ମୁଁ କହିପାରିବିନି। ଆପଣଙ୍କୁ ନିର୍ଦ୍ଦେଶ ଆସିଲା? କେମିତି କ'ଣ ଆସିଲା ନିର୍ଦ୍ଦେଶ? ଇଏ ହେଉଛି ଗୋଟେ ଆତ୍ମା ଉପରେ ଯାହା ଡାକିଲା ସେ ଆମେ କରିବୁ, ସେ ସାଧନା ବି ଆପଣ କରୁଛନ୍ତି? ହଁ, ସେ ସାଧନା ବର୍ଷ ଆଉ କିଛି ନାହିଁ। ଆଚ୍ଛା, ତ ଠିକ୍ ସମୟରେ ଯେଉଁ ଅଲୌକିକ ଜିନିଷ ହେଇଛି, ଲାଇଟ୍ ଆସିଛି, ମୁଁ ଶୋଇଥିବି, ସେ ଦେଖିଥିଲେ ଘରେ, ମୁଁ ବହୁତ ଜିନିଷ ଜାଣିଛି, ମୁଁ ଏଥିପାଇଁ ଆପଣଙ୍କୁ ଟିକେ ପଚାରୁନି, ଯାହାକି ବହୁତ ଜିନିଷ ଆମ ମିଡ଼ିଆରେ ଦେଖିବା ଶୋଇଛି ଅନୁମତି ନାହିଁ। ଆକ୍ଚୁଆଲି ଆମେ ସେଦିନ ଶୋଇଛୁ, ଗୋଟେ ଲାଇଟ୍ ଆସିଲା ପରେ ମୋ ମୁଣ୍ଡ ଭିତରେ ପଶିଗଲା। କେବେକା କଥା ଏଇଟା? ଏଇଟା ହେଉଛି ସେଇ 15-20 ଭିତରେ, 15-20 ବର୍ଷ ଭିତରେ ମୁଁ ଦେଖିତ ହେଲି, 95 ତାପରେ ସେଇଠୁ ତାର 5-7-8 ବର୍ଷ ପରେ ପରେ ଲାଇଟ୍ ହେଲା। ତାପରେ ଇଏ ଡାକି ଆସ, ଆସ ତମ ପୁଅକୁ ଦେଖିବ, ଆସ ଇଏ ତାପରେ ବୋଉ ସେଟା ହାତୀ କଥା ନା, ଦେଖିଲା ବେଳକୁ ଆଉ ବୋଉ ଆସିଲା ବେଳକୁ ଲାଇଟ୍ ଫାଇଟ୍ ନାହିଁ, କିଛି ନାହିଁ, ଗାୟବ। ସେ ଲାଇଟ୍ ଆସିଲା ମୁଣ୍ଡ ଭିତରେ ପଶିଗଲା, ଆପଣ ଏଇ ଜାଗାରେ ପଶିଗଲା। ତ ତା ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି ଆପଣ? ପରିବର୍ତ୍ତନ ମୁଁ ଏଗୁଡ଼ାକ ଅନୁଭବ, ଯାହା ହବ ଅନୁଭବ ଉପରେ, ଅନୁଭବ ଆଉ କିଛି ନାହିଁ। ସାଧନା ଫାଧନା କିଛି ବେକାର, ଯେଉଁ କହୁଛନ୍ତି ସାଧନା, ସାଧନା କ'ଣ କାହାକୁ ସାଧିବ? ଆପଣ ବି ତ ବହୁତ ଗୁଡ଼ିଏ ଜିନିଷ ସାଧିଛନ୍ତି। ହଁ, ସେ ତ ଗୁରୁଙ୍କ ଘର ପାଠ, ଇଏ ଗୁରୁ ଯାହା କହିବେ ଆମେ ସେୟା କରିବୁ। ସୁଦର୍ଶନ ସାଧନା ସୁଦର୍ଶନ ସାଧିଛନ୍ତି, ଏତେ ଲୋକଙ୍କୁ ଭେଟିଛି, ପ୍ରଥମ ଥର ପାଇଁ ଆପଣ ଭେଟିଲେ ଯେ କି ସୁଦର୍ଶନ ସାଧନା ଚକ୍ର, ସେଇଟା କଲେ କ'ଣ ହବ? ସେଇଟା କଲେ ଆପଣ ଯେତେ ଅସୁବିଧା ସେ କାଟିଦେବ। ଆଚ୍ଛା, ଆପଣଙ୍କ ପାଦରେ କଣ୍ଟାଟେ ଆସନ ଶୁଦ୍ଧି କରେ, ଗାଡ଼ିରେ ଯାଅ, ଘୋଡ଼ାରେ ଯାଅ, ଯେଉଁଥିରେ ଯାଅ, ଆସନ ଶୁଦ୍ଧି କରି ବସିବ, ସୁଦର୍ଶନ ଚକ୍ର ସାଧନା କରି ଡାକିବ, ସେ ତମ ଆଗେ ହେଇଯିବ, ତମେ ଚାଲିଯିବ, କିଛି ଅସୁବିଧା ହବନି। ଆଚ୍ଛା, ଏଇଟା ଆପଣ କାହାଠାରୁ ଶିଖିଲେ? ଆମକୁ ଗୁରୁଙ୍କର ସେ ଦେଇଥାନ୍ତି, ମାନେ ଶିଖେଇ ଦେଇଥାନ୍ତି ଆମକୁ ଏଇଭଳିଆ ଏଇ ଜିନିଷ ହିସାବରେ, ମାନେ ଅଜବ ସାଧନ। ତ ଗୁରୁ ଆପଣ କିଏ? ଗୁରୁ ହେଉଛନ୍ତି ଆମର ମା, ଗୁରୁ ମା ହେଉଛନ୍ତି ସୀତାଦେବୀ, ବାବା ହେଉଛନ୍ତି ବିଷ୍ଣୁ ଦାସ। କେବେଠାରୁ ଆପଣ ଗୁରୁ ପାଇଲେ? ମୁଁ ପାଇଲି 1995। ମୁଁ ଆଗରୁ ଏଇ ବହି ସବୁ ପଢାପଢି କରୁଥାଏ, ମୁଁ କହିଲି ମୁଁ ଏତେ ପଢିବି ମୋତେ କିଏ ଦୀକ୍ଷା ଦେବ, କ'ଣ ହବ, ମୁଁ ତ ଜାଣିପାରିବିନି। ଆପଣ ଏଇ ବହିପତ୍ର କାହିଁକି ତା ପଛରେ କାହିଁ ପଢ଼ିଲେ? ମୁଁ 21 ବର୍ଷ ବେଳୁ ପିଲାବେଳେ, ମାନେ ଆଗରୁ ମୁଁ ସବୁ ନିଜେ ନିଜେ ନା କାହା ଦ୍ୱାରା ପ୍ରଭାବିତ ହେଇକି? ନା ନା, ପ୍ରଭାବିତ ମୁଁ ଆଗରୁ ଏଇ ବହି ପଢାପଢି କରୁଥିଲି। ତାପରେ ଘରେ ଜଗନ୍ନାଥ ମୂର୍ତ୍ତି ଫୁର୍ତ୍ତି ମୁଁ ତିଆରି କର, ସେଠୁ କ'ଣ ମନେ ଭିତରେ ଆସିଲା, ପଢୁ ପଢୁ ପଢି ସାରିଲା ପରେ ଯେତେବେଳେ 1995 ହେଲା, ମୁଁ ଜଣେ ଗୁରୁ ଭାଇ ରଥ ବାରିକ ବୋଲି, ସେ କହିଲେ ତମକୁ ଖୋଜା ଚାଲିଛି, ତମେ ଆସ।
সে হাউসিং বোর্ড অফিসে চাকরি করেন এটা করি। তারপরে গলি, গলা পরে মু মাঘ একাদশী দিন দীক্ষিত হলি। মাঘ একাদশী দিন দীক্ষিত হলে এটা কেবেকার কথা? এটা 1995 মশায়ারে। 1995 মশায়ারু আজিকা ভিতরে তো 30 বছর ভিতরে দীর্ঘ পরে গেল, 30 বছর পরে হয়ে গেলানি। আচ্ছা আচ্ছা, আপন গুরু খুঁজিলে? না, মু গুরু খুঁজিনি, মোর ডক্টর আসিলা। সে স্টোরি হচ্ছে যেতবে আমার ভাই থাকে গুরুভা জন বড় ভাই, সে আসতে ঘর ভাড়া যেত তৈরি হোলা সেতবে সে মতো মো পাখ আসলে জন রামবাবু বলে জন তাকে পচার এটি কি জন অমর এটি হ্যাঁ আমার সে পুতুরা হব সে বই বই ভাড়া বেশি পড়ে তাখ যা তাহলে কে হসন সে পচার কে হস বসে পচারে তুমি বই পড়া দ্বারা সব কম জাঁল কে বহু জিনিস জাঁলি না কম দেখিল মু দেখিলি মো স্বপ্ন দেখিছি গোটে বিরাট বড় বন্ধ উপরে শ্রীকৃষ্ণ নাচ করছেন এটি দেখিছি। তাপরে অনন্ত স্বয়ং দর্শন তাপরে গেল তুমি মঠক চাল বাবা বি কুলে আসলে এটি যে এটি জন কি ভক্ত আচ্ছা নাই বুঝলি আপনার তো বারম্বার মনা করলে সামনাকে আপনার আসছেন না বলে আপনার আমার বিশেষ অনুরোধ রক্ষা করে সামনাকে আসলে অনেক অনেক ধন্যবাদ। তেমন গোটে কথা আপনার জাঁয়া চাহিবি কত জন ভক্ত অনেক টোটাল গৌরী আমার হচ্ছেন ভুবনেশ্বর লে বহু ভক্ত চালগলে এবে আট দশ জন খেয়ে অশ পনেরো জন ভক্ত আন্য আশ্রম আশ্রম সব এমনি হচ্ছে আমার 300 ভক্ত, 300 ভক্তর অর্থ আছে। অর্থ কোন? তিনটা সর যে সূত্র জানিছিব। আচ্ছা, তাহলে তিনটা সর সূত্র পুনি কোন? রেচক পুরক কুম্ভকর সূত্র যে জানিছিব, রেচক পুরক কুম্ভক সূত্র যে জানিছিব। এই পবনটা কেমতি উঠুছে, কেমতি যাওছে, কেমতি মিশুছে? সর তত্ত্ব, সর তত্ত্ব। আর বিষয়ে যে থর যে থর যে মানে পুরা বিলকুল ডিটেইল নলেজ রাখিতবে বিষয়ে সেমানে। আচ্ছা আচ্ছা, মতো তাহলে গোটে কথা কুহতু যে কি আপন যে চারিটা আশ্রমর না কহিলে কলি আশ্রম, কলি সত্য তেথা দ্বাপর, তৃতীয় দ্বাপর, কলি আশ্রমটা আছে এইটি। কলি আশ্রম হচ্ছে ভুবনেশ্বর তাই না, এইটি কলি যুগর শেষ হব এইটি। আচ্ছা, ভুবনেশ্বর কলি যুগর শেষটা হচ্ছে এইটি। সত্যযুগ আশ্রমটা কোটা? সত্যযুগ আশ্রম হল আমার কুমুন্ড খলিকোট পাখে, গঞ্জাম খলিকোট, দক্ষিণ ওড়িশা। আপন সেঠিকি বি যাঁতি? হ্যাঁ, আমি যাই। সেঠিকার যে গুরু ভাই আছেন আপনার সম্পর্ক আছেন? ফোন হচ্ছে, ফোন কথা, ফোন বি আছে। আচ্ছা, তারপরে তৃতীয় সেটি রইল আমার কোরাপুট, কোরাপুট। আচ্ছা, দ্বাপর? দ্বাপর হচ্ছে তোমার ওই কটকরে না কোটি বড় ছিল, কটকরে ছিল বোধ হয়। কোন সেই সে আশ্রম ছিল গণেশ বাবা ছিল সে চালিয়ে আশ্রম এবি আছে ও দর্শক বন্ধু প্রথম থর আপনার দেখুম গুপ্ত ভক্ত 2024 বর্ষ হচ্ছে গুপ্ত ভক্ত মানুষ বর্ষ যা কি আমি আপনার কইল তবে এটা কোণী এমিতি আমি কই দেব বিনা প্রমাণের আমি গোটিয়ে ভিডিও বি বনাইব সাহস করু না বিলকুল প্রমাণিক তথ্য আছে ভক্তর না আছে তেরো জন্ম স্বর্ণরে ভক্তর না আছে মহাগুপ্ত মালিকার মধ্যে আছে।